ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my mini vlog. ତ ଆଜି ଥିଲା ସରସ୍ୱତୀ ପୂଜା ବିସର୍ଜନ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସକାଳୁ ପହଞ୍ଚି ଗଲି ଟ୍ୟୁସନରେ, ଯୋଉଟା କି ଆମର ପୂଜା ହଉଥିଲା। ଆମ ଟ୍ୟୁସନର ଗୋଟେ ପିଲା ଆଜି ନୂଆ ସାଇକେଲଟିଏ ଆଣିଲା। ମୋ ଭଉଣୀ ମାନେ ମାଙ୍କ ସାମ୍ନାରେ ହିଁ ତା ସାଇକେଲକୁ ପୂଜା କରିଦେଲେ। ମୋ ଭଉଣୀ ସିମରନର ଶଙ୍ଖ ଫୁକା ଦେଖିକି ମୁଁ ତ ପୁରା ଡରିଗଲି। ତାପରେ ବିସର୍ଜନ କରିବା ପାଇଁ ମୋର ଦୁଇ ଜଣ ସାନ ଭାଇ ମାଙ୍କୁ ନେଇକି ଗଲେ। ତାପରେ ଆମେ ସ୍ଲୋଗାନ ଦେଲୁ। ଜୟ ଜୟ ଜୟ। ତାପରେ ଆମେ ସମସ୍ତେ ପହଞ୍ଚି ଗଲୁ ମାଙ୍କୁ ବିସର୍ଜନ କରିବା ପାଇଁ ପୋଖରୀ ଠାରେ। ତ ମାଙ୍କର ସେଠାରେ ପୂଜା ଆରମ୍ଭ ହୋଇଗଲା। ତାପରେ ପୂଜା କରିସାରି ମାଙ୍କୁ ସମସ୍ତେ ମୁଣ୍ଡିଆ ମାରିଲେ। ତ ଆମେ ସମସ୍ତେ ବସି ଗୋଟେ ଗ୍ରୁପ ଫଟୋ ନେଇଗଲୁ। ପରେ ମାଙ୍କୁ ନେଇ ପୋଖରୀ ଠାରେ ବିସର୍ଜନ କରିଦେଲେ। ତାପରେ ମାଙ୍କର ଯାହା ଥିଲା କଳସ ଓ ଫୁଲମାଳ, ତାକୁ ସମସ୍ତେ ନେଇ ଭସେଇ ଦେଲେ। କେମିତି ଲାଗୁଛି ମାଙ୍କୁ ଛାଡିକି ଆସିଲ? ଦୁଃଖ ଲାଗୁଛି, ମାଙ୍କୁ ଛାଡିକି ଆସିଲୁ। କାଲି ରିପବ୍ଲିକ ଡେ ପାଇଁ ମୋ ଭଉଣୀମାନେ ଆଜିଠୁ ପ୍ୟାରେଡ୍ କରିବା ଷ୍ଟାର୍ଟ କରିଦେଲେଣି। ତାପରେ ଆମେ ସମସ୍ତେ ଟ୍ୟୁସନ ଭିତରକୁ ଆସିଗଲୁ ଓ ବସି ପଡ଼ିଲୁ ଭୋଗ ଖାଇବା ପାଇଁ। ଭୋଗ ଖାଇ ସାରିକି ଆମେ ସମସ୍ତେ ଲାଗିଗଲୁ କାମରେ। ଯେତେକ ସବୁ ପୂଜାର ଜିନିଷ ପତ୍ର ସବୁ ଲାଗିଥିଲା, ତାହାକୁ ଖୋଲା ଖୋଲି କରିକି ଠିକ ଜାଗାରେ ରଖିଦେଲୁ। ତ ଫ୍ରେଣ୍ଡସ୍, ଆମମାନଙ୍କର ପୂଜା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରହିଲି, ବାଏ ବାଏ। ଆଜି ପାଇଁ ଏତିକି। Thank you for watching. ଦେଖା ହବା ନେକ୍ସଟ ଭିଡ଼ିଓରେ।